नमस्कार फोकस प्लस को स्वागत करुछि मु सुमित्रा। आजिठ दुई दिनिया बैंक धर्मघट बैंक हरेकरण को विरोध करी यूनाइटेड फोरम ऑफ बैंक यूनियन पक्षर यह धर्मघट डाकरा दि जाइए। नौटी बैंक कर्मचारी और अधिकारी संघ यह समर्थन कर शनिवार बैंक गुड़िक छुट्टी बंद रही। राज्य में धर्मघट को समर्थन कर समस्त बैंक आगे धारणा देखते बैंक कर्मचारी एने अधिक सूचना देवा आम सह जोड़ी होती भुवनेश्वर आम प्रतिनिधि सरोज अनुगुल चित्तरंजन दास। प्रथम देखा भुवनेश्वर किपरी चली धर्मघट भुवनेश्वर मो सहयोगी सरोज बैंक कर्मचारी सीधा सड़क आलोचना कर आम एवं पहुँच जाइ पंजाब नेशनल बैंक पाखे आपण मैंने सीधा सड़क दृश्य देखते पंजाब नेशनल बैंक पाखे सामने जो बैंक कर्मचारी मैंने रही धर्मघट को ओल्लै जहाँ प्रधानमंत्री केन्द्र सरकार निष्पत्ति घरईकरण करोध में आज आंदोलन को ओल्लै समस्त बैंक कर्मचारी मैंने सीधा सड़क कथा बैंक कर्मचारी सहित कौन रही दाबी कहीं आज आंदोलन को ओल्लै सर फोकस प्लस को स्वागत धन्यवाद। मुख्य मुद्दा आमर जो रही हूँ घरईकरण विरुद्ध आम दुई दिन बंद डाकरा देचु ईओबीयू तरफ आमको तेरटी राष्ट्रीय जो ट्रेड यूनियन अच्छा समस्ते समर्थन भी जनई घरईकरण हवा फल आमर बैंक गुड़िकर अस्तित्व जे भाया अच्छी से भाया रहा आमर खटिकिया मजूरिया आउ कृषक समस्त असुविधा हे देशर आर्थिक अभिवृद्धि क्षेत्र में भी असुविधा हे कारण निजीकरण केबेहले देशर उन्नति पे चाहिबनी से लाभांश को ही देखिबो लाभ को अन रहा देशर उन्नति हम ना गरीब लोक उन्नति हम ना से आम समस्ते एकत्रित होचु आ दुई दिन बैंक रो धर्मघट डाकरा दे परवर्ती आम यूबी केन्द्रीय नेतृत्व सजग अच्छा से माने निश्चय तार कार्यक्रम आग को स्थिर करेंगे सरकार को शुणा को ही पड़ कारण आगामी दिन में आहरी व्यापक कार्यक्रम रही आमर यूबी तरफ जेतेबेले फेब्रुवारी मासरे आमर अर्थमंत्री जो देते जे दुईट बैंक निजीकरण हम आउ गोटे इन्सुरांस कंपनी निजीकरण हम से आम पत्र आमर ईओबीयू तरफ पत्र दिया सरकार ताको सुनिले ना तेणुक आम को राज रास्ता को आसवा को पड़ा लोक को जनवा पड़ा ये जो धर्मघट हो एटा लोकों पर होम निजस्व किसी नुहे कारण आम चाहूँ जे राष्ट्रायत संस्था बंचले लोकंर गरीब खटिकिया मजूरिया एवं कृषक मान उन्नति जो करार अच्छी चली कारण आपण मैंने देखिए जे आगु जोबले देश में शस्याभाव थिला ग्रीन रिवल्यूशन है ग्रीन रिवल्यूशन कौन से प्राइवेट बैंक पैसा खटे नथिले एही राष्ट्रायत बैंक माने पैसा खटे कृषक मानक माध्यम रे देशर कृषि उन्नतिकरण करथिले ता फले रे आज भारत वर्ष खाद्य पे आउ कहातरे हाथ पतेबाकु पड़िनी वर्तमान आमे खाद्य अनेक राज्य को अनेक देश को आम रप्तानी करुचु तेणुक जो दुई दिनिया धर्मघट यही दुई दिनिया धर्मघट पर आमर अन्यान्य कार्यक्रम भी रही आग को आम निश्चित भाव आशा करुचु जे जनसाधारण भी आम को समर्थन जनइबे एवं आम आगामी दिन में सरकार ये जो आम कथा शुणु ना निदर सही उठेबार चेष्टा आम कर बर्तमान देखु जे साधारण जनता ये आंदोलन आम निजपी करना आम प्रत्येक आम कस्टमर मान को बुझेचु बैंक जे ये आंदोलन आम करुचुरी निजस्व जो पूंजी रही आम पाखे से मानकर पैसा को सुरक्षित सरकारी बैंक ही रखिपार कारण विगत दिन में से माने भी जानती प्राइवेट बैंक गुड़िकत देशर उभ जाइए अनेक गुड़े प्राइवेट बैंक से हीपरी आम आसी पहुँच जाइ भुवनेश्वर स्थित
ୟେସ୍ ବ୍ୟାଙ୍କ ନିକଟରେ, ଯେଉଁଠି କର୍ମଚାରୀମାନେ ଏଠି ଆନ୍ଦୋଳନରେ ବସିଛନ୍ତି ଏବଂ ନିଜର ଦାବି ପୂରଣ ନ ହେବା ଯେ ଆନ୍ଦୋଳନରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ। ଆଜି କେନ୍ଦ୍ର ସରକାରଙ୍କର ଫେବୃଆରୀ 1 ତାରିଖରେ ବଜେଟ୍ ସେସନରେ ଅର୍ଥମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଭାରତବର୍ଷରେ ଜାତୀୟକରଣ ବ୍ୟାଙ୍କର 2 ଏବଂ ଇନ୍ସୁରାନ୍ସ ଗୋଟିଏ, ତାକୁ ଘରୋଇକରଣ କରିବା ପାଇଁ, ତାର ବିରୁଦ୍ଧରେ ସାରା ଭାରତବର୍ଷରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ସର 10 ଲକ୍ଷ କର୍ମଚାରୀ ଅଫିସରମାନେ ମିଳିତ ଭାବରେ ଆଜି ପ୍ରତିବାଦ କରୁଛନ୍ତି ଏବଂ 2 ଧର୍ମଘଟ ଡାକରା ଦେଇଛନ୍ତି, ଯାହାକି ଧର୍ମଘଟର ଆଜି ପ୍ରଥମ ଦିବସ। ବ୍ୟାଙ୍କ ଜାତୀୟକରଣରୁ ଘରୋଇକରଣ ଯଦି ହୁଏ, ଆପଣଙ୍କର ଘରୋଇକରଣ ବ୍ୟାଙ୍କ ଆଗରୁ ଥିଲା, ଘରୋଇ ବ୍ୟାଙ୍କ ସବୁ ଥିଲା, ତାକୁ ଜାତୀୟକରଣ ଯେତେବେଳେ 1969 କରାଯାଇଥିଲା, ଆଉ ତାପରଠାରୁ ଭାରତବର୍ଷରେ ବ୍ୟାଙ୍କର ପ୍ରସାର ଘଟିଛି, କର୍ମଚାରୀମାନଙ୍କର ନିଯୁକ୍ତିର ସଂଖ୍ୟା ବଢ଼ିଛି, ବ୍ୟବସାୟୀ ମଧ୍ୟ ବୃଦ୍ଧି ପାଇଛି, ଶାଖା ମନ ମଧ୍ୟ ଅଧିକା ହୋଇଛି ଏବଂ ଲୋକମାନେ ମଧ୍ୟ ଉପକୃତ ହୋଇଛନ୍ତି, ଯାହାଫଳରେ କି ଭାରତବର୍ଷର ଅର୍ଥନୀତିର ଅଭିବୃଦ୍ଧି ଘଟିଛି। ଆଉ ବ୍ୟାଙ୍କ ଭଳି ଯିଏ ଆଜି ଭାରତବର୍ଷରେ ଯାହା କୁହନ୍ତି ଆପଣଙ୍କର ଅର୍ଥଦାତା, ଯଦି ବ୍ୟାଙ୍କକୁ ଭାବିବାକୁ ପଡ଼ିବ, ଯଦି ବ୍ୟାଙ୍କ କର୍ମଚାରୀ ଏବଂ ଅଫିସରମାନେ ଯେଉଁ ନିରବିଚ୍ଛିନ୍ନ ଭାବରେ ସେବା ଦେଉଛନ୍ତି ଲୋକଙ୍କ ପାଇଁ, ଆଜିର ଦିନରେ ବ୍ୟାଙ୍କ ପାଖରେ 70% ଲୋକ ପହଞ୍ଚି ପାରିଛନ୍ତି, ଆଉ 30% ଲୋକ ପହଞ୍ଚି ପାରିନାହାନ୍ତି। ଏଇ ଯେଉଁ ବ୍ୟାଙ୍କ ଅଛି ଭାରତବର୍ଷରେ, ଆଜିର ଦିନରେ 140,000 ଶାଖା ଅଛି, ତା ଦେହରୁ 40% ହେଉଛି ରୁରାଲରେ, ଗ୍ରାମାଞ୍ଚଳ ଶାଖା। ଗ୍ରାମାଞ୍ଚଳ ଶାଖାର ଉଦ୍ଦେଶ୍ୟ ହେଲା ଯେ କୃଷିର ଉନ୍ନତି ପାଇଁ କୃଷକ ଋଣ ଦେବା ଏବଂ ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଋଣ ଦେବା ଏବଂ କୃଷି ଆଲାଏଡ଼୍ ଯେଉଁମାନେ ଅଛନ୍ତି ବ୍ୟବସାୟୀ, ସେମାନଙ୍କର ଉତ୍ଥାନ ପାଇଁ ତାକୁ ଦେବା ଫଣ୍ଡିଂ, ଏଇଟା ହେଉଛି ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟ ଯଦି ଆପଣ ବ୍ୟାଙ୍କ ଘରୋଇକରଣ କରାଯାଏ, ଭାରତବର୍ଷରେ କୌଣସି ଗ୍ରାମାଞ୍ଚଳରେ ଘରୋଇ ବ୍ୟାଙ୍କର ଶାଖା ନାହିଁ, ମୁଖ୍ୟତଃ ନମ୍ବର ୱାନ୍ ଗ୍ରାମାଞ୍ଚଳରେ ଯଦି ଶାଖା ନାହିଁ, ଗ୍ରାମାଞ୍ଚଳରେ ଯେଉଁ 70% ଲୋକ କୃଷକ ରହୁଛନ୍ତି ଭାରତବର୍ଷର, ସେମାନେ କେବେ ହେଲେ ଆଉ ବ୍ୟାଙ୍କ ସେବା ପାଇବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ବ୍ୟାଙ୍କରେ ଯେଉଁ ଜମା ଆଜି 100,00,000 କୋଟି ଉର୍ଦ୍ଧ୍ୱ ଅଛି, ସେ ଜମା ହେଉଛି ଏଇ ଜନସାଧାରଣଙ୍କର ଜମା, କୌଣସି କର୍ପୋରେଟ୍ମାନଙ୍କର ଜମା ନୁହେଁ। ତେଣୁ ସେଇ ଯେଉଁ କର୍ପୋରେଟ୍ମାନଙ୍କର ଜମାର ସୁରକ୍ଷା ପ୍ରାଇଭେଟାଇଜେସନ୍ ହେଲା ପରେ କେବେ ରହିବ ନାହିଁ। ଅତୀତରେ ଆପଣ ଦେଖିଛନ୍ତି କେତେ ପ୍ରାଇଭେଟ୍ ବ୍ୟାଙ୍କ, ଟାଇମ୍ସ ବ୍ୟାଙ୍କ, ଗ୍ଲୋବାଲ୍ ବ୍ୟାଙ୍କ, କେଡ଼େ ବ୍ୟାଙ୍କମାନେ ସବୁ ମାନେ ମିଳିଯାଇଛି, କୁଆଡ଼େ ଲୀନ ହୋଇଯାଇଛନ୍ତି ଏବଂ ଡିପୋଜିଟରମାନଙ୍କର ଜମାର ସୁରକ୍ଷା ଏଇ ସରକାରୀ ବ୍ୟାଙ୍କମାନେ ନେଇଛନ୍ତି। ତେଣୁ ଏଇ ସରକାରୀ ବ୍ୟାଙ୍କ ଯେତେବେଳେ ସରକାରୀ ହେଇ ରହିବା ଆମେ କର୍ମଚାରୀ ଚାହୁଁଛୁ, ଜନସାଧାରଣ ଚାହୁଁଛନ୍ତି, ସରକାରରେ ବସିଥିବା 320 ଜଣ MP ଏ ନିଷ୍ପତ୍ତି ଭୁଲ ନିଷ୍ପତ୍ତି, ତାକୁ ବିରୋଧ କରୁଛି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ସ ଏବଂ କହୁଛି ଯେ ଜାତୀୟକରଣ ବ୍ୟାଙ୍କ ସରକାରୀ ବ୍ୟାଙ୍କ ସରକାରୀ ହେଉ, ସରକାରଙ୍କର ଅଂଶଧନ କମାନ ଯାଉ ଏବଂ ସରକାରଙ୍କର ଯୋଜନା ଲୋକମାନଙ୍କୁ ପହଞ୍ଚାଇବାକୁ ହେଲେ ଏଇ ଜାତୀୟକରଣ ବ୍ୟାଙ୍କ ମାଧ୍ୟମରେ ଯେଉଁଭଳି ଭାବରେ ଦିଆଯାଉଥିଲା ସେହିଭଳି ଭାବରେ ଦିଆଯାଉ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏ ସରକାର ଯେତେବେଳେ ଆସିଲା ପରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ସ ଆଲୋଚନା କରିବାକୁ ମଧ୍ୟ ପ୍ରଚେଷ୍ଟା କରିଛି, କିନ୍ତୁ ଏ ସରକାର କୌଣସି ଆଲୋଚନାକୁ ଡାକିନାହାନ୍ତି, ଆଲୋଚନା କରୁନାହାନ୍ତି। ୟୁନିଟ୍ ରିଲେଟ୍ରିଆଲ ଯେ ଏକକିତ ଭାବରେ ସେମାନେ ନିଷ୍ପତ୍ତି ନେଉଛନ୍ତି, ଯେଉଁଟାକି କର୍ମଚାରୀ ସାପକ୍ଷରେ ନାହିଁ, ଦେଶ ସାପକ୍ଷରେ ନାହିଁ, କୃଷି ସାପକ୍ଷରେ ନାହିଁ, ଚାକିରିଆଙ୍କ ସାପକ୍ଷରେ ନାହିଁ, କାହାରି ସାପକ୍ଷରେ ନାହିଁ। ତେଣୁ ଆମେ ଆଶା କରୁଛୁ ସରକାର ଏ ଜାତୀୟକରଣ ବ୍ୟାଙ୍କ ଜାତୀୟକରଣ ହୋଇ ରହୁ, ଜମାର ସୁରକ୍ଷା ନେଉ, ଛାତ୍ରକୁ ଶିକ୍ଷା ଋଣ ମିଳୁ, କୃଷକକୁ କୃଷି ଋଣ ମିଳୁ, କ୍ଷୁଦ୍ର ବ୍ୟବସାୟୀଙ୍କୁ ଋଣ ମିଳୁ, ଛୋଟ ଛୋଟ ଋଣ ମିଳୁ, ଯାହାକି ଭାରତବର୍ଷର ଡେଭଲପମେଣ୍ଟ ହେବ, ଅର୍ଥନୀତିର ଅଭିବୃଦ୍ଧି ଘଟିବ। ଆମେ ଯଦି ଦେଖିବା କର୍ପୋରେଟ୍ ଯେଉଁ ଆଜିର ଦିନରେ ଭାରତବର୍ଷରେ ଯେଉଁ କର୍ପୋରେଟ୍ମାନେ ନେଇକରି ଅନାଦାୟ ଋଣ ରଖିଛନ୍ତି 10,40,000 କୋଟି ଉର୍ଦ୍ଧ୍ୱ ହେବ, 100 ଜଣ କର୍ପୋରେଟ୍ ପାଖରେ 72% ଅନାଦାୟ ଋଣ, ଏ ସରକାର 2014 ଆସିଲା ବେଳେ ଭାରତବର୍ଷରେ 2,40,000 କୋଟି ଥିଲା ଅନାଦାୟ ଋଣ, ଆଜିର ଦିନରେ 10,40,000 ଉର୍ଦ୍ଧ୍ୱ, ପ୍ରାୟ 5 times ବଢ଼ିଛି। ତେଣୁ ଏ ଯେଉଁ ବଢ଼ିବା କାହା ସ୍ୱାର୍ଥରେ, ଏ ଯେଉଁ ଅନାଦାୟ ଋଣକୁ ବ୍ୟାଙ୍କ କର୍ମଚାରୀ ଅଫିସର ଦାବି କରୁଛନ୍ତି, ଅନାଦାୟ ଋଣକୁ ଆଦାୟ କରାଯାଉ ଏବଂ ଅନାଦାୟ ଋଣ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗଣାଯାଉ, ଯାହାଫଳରେ କି ଅନ୍ୟମାନେ ଋଣ ବ୍ୟାଙ୍କ ଋଣ ନେଇ ସୁଝିବାକୁ ସେମାନେ ସକ୍ଷମ ହେବେ, ଆଗେଇ ଆସିବେ।
ଏ ସରକାର ଯେଉଁ ଉତ୍ସାହିତ କରୁଛନ୍ତି କର୍ପୋରେଟକୁ, କେବେ ହେଲେ କର୍ପୋରେଟ ମାନେ ଯେଉଁ 100 ଜଣ କର୍ପୋରେଟ, ସେ କର୍ପୋରେଟ ଭାରତବର୍ଷର ସମସ୍ତ ବ୍ୟାଙ୍କର ଜମାକାରୀଙ୍କର ଜମା ଉପରେ ଲୋଲୁପ ଦୃଷ୍ଟି, ସେ ଜମାକୁ ହଡ଼ପ କରିବା। ଏଇ ୟେସ୍ ବ୍ୟାଙ୍କ ଅତୀତରେ ଯେଉଁଭଳି ଅବସ୍ଥା ରହିଛି ପ୍ରାଇଭେଟ ବ୍ୟାଙ୍କ, ସେଇ ପ୍ରାଇଭେଟ ବ୍ୟାଙ୍କ ଯଦି ରହିହେବ ତାହେଲେ ଭାରତବାସୀଙ୍କର ଡେଭଲପମେଣ୍ଟ ହେବ ନାହିଁ, କର୍ମଚାରୀମାନଙ୍କର ସଂଖ୍ୟା ହ୍ରାସ ଘଟିବ। ଏବଂ କର୍ମଚାରୀମାନଙ୍କର ସଂଖ୍ୟା ହ୍ରାସ ଘଟିବାର ସ୍ୱାର୍ଥକୁ ଆମେ ତ୍ୟାଗ କରି ଆମର କର୍ମଚାରୀ ଅଫିସରମାନଙ୍କର ଦରମା ବୃଦ୍ଧିର ନାରା ନ ନେଇ କେବଳ ସରକାରୀ ବ୍ୟାଙ୍କ ସରକାରୀ ହୋଇ ରହୁ, ଏଇ କଥା ଆମେ ସରକାରଙ୍କୁ ଚେତେଇ ଦେଉଛୁ, ସରକାରଙ୍କୁ ଅନୁରୋଧ କରୁଛୁ। ଏଇ ଆନ୍ଦୋଳନ ଫଳରେ ସେ ଏଇ କଥାକୁ ନିଷ୍ପତ୍ତି ନିଅନ୍ତୁ, ତାଙ୍କର ନେଇଥିବା ନିଷ୍ପତ୍ତି February 1, 2021 ଆଉ ପୁନରାବୃତ୍ତି ନ ହଉ, ତାକୁ ୱାପସ ନିଅନ୍ତୁ, କର୍ମଚାରୀମାନଙ୍କୁ କାମ କରିବାକୁ ଦିଅନ୍ତୁ, ଜନସାଧାରଣ ଜମାର ସୁରକ୍ଷା ନିଅନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସରୋଜ। ଏଥିରେ ଆମ ପ୍ରତିନିଧି ସରୋଜ, ଯିଏକି ବ୍ୟାଙ୍କ କର୍ମଚାରୀଙ୍କ ସହ ସିଧାସଳଖ ଆଲୋଚନା କରୁଥିଲେ। ସେହିପରି ଅନୁଗୁଳ ଛେଣ୍ଡିପଦାରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ଦାସ ବ୍ୟାଙ୍କ କର୍ମଚାରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଚିତ୍ତରଞ୍ଜନ, କେମିତି ରହିଛି ସେଠାକାର ଧର୍ମଘଟ ସ୍ଥିତି? ଦେଖନ୍ତୁ ସୁମିତ୍ରା, ଆଜି ଆମେ ଆସିକି ପହଞ୍ଚିଛୁ ଅନୁଗୁଳ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ। ଏଠାରେ ସର୍ବଭାରତୀୟ ତାଙ୍କ ବ୍ୟାଙ୍କ କର୍ମଚାରୀ ସଂଘ UFBU ଡାକରାକ୍ରମେ ଦୁଇଦିନିଆ ଧର୍ମଘଟ ଆରମ୍ଭ ହୋଇଅଛି। ଏହି ଦୁଇଦିନିଆ ଧର୍ମଘଟ ସରକାରୀ ବ୍ୟାଙ୍କଗୁଡ଼ିକୁ ପ୍ରାଇଭେଟାଇଜେସନ୍ କରିବା ବିରୁଦ୍ଧରେ ଏମାନେ ଆଜି ଧର୍ମଘଟରେ ବସିଛନ୍ତି। ଅନୁଗୁଳରେ ସବୁ ବ୍ୟାଙ୍କଗୁଡ଼ାକ ବନ୍ଦ ଅଛି, ସବୁ ବ୍ୟାଙ୍କ କର୍ମଚାରୀମାନେ ଏଠାରେ ଧର୍ମଘଟରେ ବସିଛନ୍ତି। ଆସନ୍ତୁ ଜାଣିବା ଏ ବିଷୟରେ ସେମାନଙ୍କ ପାଖରୁ ତାଙ୍କର କ'ଣ ଦାବି ରହୁଅଛି ସରକାରଙ୍କ ପାଖରେ। ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଧର୍ମଘଟ ବିଷୟରେ? ଧର୍ମଘଟ ବିଷୟରେ ପ୍ରଥମ ମୋର ମତ ରହିବ, ଏହା ସରକାରଙ୍କର ଗୋଟାଏ ମନମୁଖୀ ଶାସନ ଚାଲିଛି ସରକାରଙ୍କର। କାରଣ ବ୍ୟାଙ୍କ ପ୍ରାଇଭେଟ ହେଲେ ବ୍ୟାଙ୍କ କର୍ମଚାରୀ ଯେତିକି ପ୍ରଭାବିତ ହେବେ ତା ସହିତ ସାଧାରଣ ଜନତାମାନଙ୍କର ବେଶୀ କ୍ଷତିଗ୍ରସ୍ତ ହେବ। ଯେଉଁ ରୁରାଲ ବ୍ରାଞ୍ଚେସ୍ ଗୁଡ଼ିକ ଆମର ଖୋଲାଯାଇଛି, ଧୀରେ ଧୀରେ ସେଗୁଡ଼ିକ ବନ୍ଦ ହୋଇଯିବ। ସରକାରଙ୍କର ଯେତେକ ଯୋଜନା ରହୁଛି, ଆମର ରାଜ୍ୟ ସରକାରଙ୍କର ଯଥା କାଳିଆ ବଳରାମ ଯୋଜନା, ସରକାରଙ୍କର PM ସୁନିଧି, ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ିକ ଯେଉଁଗୁଡ଼ିକ ସରକାରୀ ବ୍ୟାଙ୍କଗୁଡ଼ିକ ସୁଚାରୁ ରୂପେ ସଞ୍ଚାଳନ କରୁଛନ୍ତି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବ। ଆପଣ ଦେଖିଥିବେ ପ୍ରାଇଭେଟ ବ୍ୟାଙ୍କରେ ଜଣେ ଲୋକ ଯଦି ଜମାଖାତାଟିଏ ଖୋଲିବାକୁ ଯାଉଛି, ତାକୁ ମିନିମମ 5,000 ଟଙ୍କା ନହେଲେ ସେ ଖାତା ଖୋଲିପାରିବନି, ଯେଉଁଟାକି ଆମ ଦେଶର ମୁଣ୍ଡ ପିଛା ଆୟ ବାର୍ଷିକ ଯଦି ଦେଖିବାକୁ ଯିବା ବହୁତ କମ୍, ଯେଉଁଟାକି ଲୋକ 5,000 ତଳକୁ ସେମାନେ 5,000 ଟଙ୍କା ଦେଇ ଖାତା ଖୋଲିପାରିବେନି। ଆଉ ଦ୍ୱିତୀୟତଃ ସରକାରଙ୍କର ଏଇ ମନମୁଖୀ କାର୍ଯ୍ୟକ୍ରମ ଆଗାମୀ ଦିନରେ ବନ୍ଦ କରିବାକୁ ପଡ଼ିବ। ଯଦି ବ୍ୟାଙ୍କ ପ୍ରାଇଭେଟ ହୁଏ ଦେଶର ନିହାତି କ୍ଷତିଗ୍ରସ୍ତ ହେବ, ଆମ ଦେଶ ସେମିତି ବି ଇକୋନୋମିକାଲି ଷ୍ଟ୍ରଙ୍ଗ ନୁହେଁ ଯେମିତି ବାହ୍ୟ ଦେଶମାନଙ୍କ ପରି, ତ ଆମେ ସେଇ ଯେଉଁ ଆଗାମୀ ଦିନରେ ଯେଉଁ କ୍ଷତି ହେବ ତାକୁ ଭରଣ ପୂରଣ କରିପାରିବା। ଏବେଠୁ ଆମେ ଦେଶର ଯେତିକି ରେଲୱେ ଦେଖନ୍ତୁ, LIC ଆମର ଯେଉଁଟା କି ସରକାରଙ୍କର ଆଗରୁ ଥିଲା ବୀମା, ତାକୁ ବି ପ୍ରାଇଭେଟ କରିଦେଉଛନ୍ତି। ପ୍ରାଇଭେଟ ହେଲେ ନିହାତି ରୂପେ ଏହା ସାଧାରଣ ଲୋକମାନଙ୍କ ପାଇଁ ବହୁତ କ୍ଷତି ହେବ। ତେଣୁ କେତୋଟି ବ୍ୟାଙ୍କକୁ ଆଉ କେଉଁ କେଉଁ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରିବାକୁ ସରକାର ଯୋଜନା କରିଛନ୍ତି, ଯାହାକୁ ଆପଣ ବିରୋଧ କରୁଛନ୍ତି? ସରକାର ଏବେ ମୁଖ୍ୟତଃ 4 ବ୍ୟାଙ୍କକୁ ପ୍ରାଇଭେଟ କରିବେ ବୋଲି ଏଇ ଇଏରେ ନେଇଛନ୍ତି, କିନ୍ତୁ ଏଇ ଫାଇନାନ୍ସିଆଲ ବଜେଟରେ 2 ବ୍ୟାଙ୍କକୁ ପ୍ରମୁଖତଃ ସେ ଚାହିଁଛନ୍ତି ପ୍ରାଇଭେଟ କରିବାକୁ, ଯେଉଁଟା ହେଲା କି 4 ବ୍ୟାଙ୍କ ଭିତରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଣ୍ଟ୍ରାଲ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଆଉ ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ। ତ ଧୀରେ ଧୀରେ ଇଏ 4 ବ୍ୟାଙ୍କ ଆଜି ହେଇଛି, କାଲି ସବୁ ବ୍ୟାଙ୍କ ହେବ, ତାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ, ଏଇଟା ହେଲେ ନିହାତି ଲୋକମାନଙ୍କର କ୍ଷତି ହେବ। ଆସନ୍ତୁ ଆଉ ଜାଣିବା, ମ୍ୟାଡ଼ାମ ଆପଣଙ୍କ ପରିଚୟଟା? ସାର୍, ଐଶ୍ୱର୍ଯ୍ୟା ରାଜଲକ୍ଷ୍ମୀ ସାହୁ, ମୁଁ SBI RBO କାମ କରୁଛି ଏବେ। କ'ଣ ଆପଣମାନଙ୍କର ଦାବି ରହୁଛି ଆଉ କ'ଣ ଆପଣଙ୍କ ଅଭିଯୋଗ ରହୁଛି? ଦେଖନ୍ତୁ ସାର୍, ସାର୍ ଯେମିତି କହିଲେ ପ୍ରାଇଭେଟାଇଜେସନ୍ ଦ୍ୱାରା ବହୁତ କ୍ଷତି ହେବ, ଆମେ ଜାଣିଛୁ କି ଭାରତ ଗୋଟେ କୃଷି ଭିତ୍ତିକ ଆଉ ଗ୍ରାମ ବହୁଳ ଦେଶ, ମେନଲି ବେଶୀ ପପୁଲେସନ୍ ଏଠି ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି। ଆମେ ଜାଣିଛୁ ତା'ର ପପୁଲେସନ 138 crore ପାଖାପାଖି, ଆଉ ତା'ର ମୁଣ୍ଡ ପିଛା ଆୟ ବର୍ତ୍ତମାନ ଡେଟ୍ରେ ଯଦି ଆମେ ଦେଖିବା ଏଇଟା ନିୟରଲି 1 lakh ହେଉଛି। 1 lakh ମାନେ ଆମେ ଯଦି ମାନେ ଡିଭାଇଡ୍ କରିଦେବା, ମାସକୁ 8,000 ପାଖାପାଖି ରହୁଛି। ଯଦି ପ୍ରାଇଭେଟାଇଜେସନ୍ ହେଇଯାଉଛି, ଏବେ ଆମେ ମାନୁଛୁ କି ଗଭର୍ଣ୍ଣମେଣ୍ଟ ତାଙ୍କର ଯେତେ ବି ସ୍କିମ୍ କରିଛନ୍ତି, ଚାହେ ଜନଧନ ଆକାଉଣ୍ଟ ଖୋଲନ୍ତୁ କି ପ୍ରଧାନମନ୍ତ୍ରୀ ଜୀବନ ବୀମା ହେଉ, ସୁରକ୍ଷା ବୀମା ହେଉ, ସବୁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଲୋକଙ୍କ ଅନୁସାରେ ହିଁ ସମସ୍ତଙ୍କ ପାଖକୁ ବ୍ୟାଙ୍କର ସୁବିଧା ଆଉ ସାମାଜିକ ସୁରକ୍ଷା ପହଞ୍ଚାଇବା ପାଇଁ ସେ ସ୍କିମ୍ ଗୁଡ଼ାକ କରିଛନ୍ତି। ବଟ୍ ତାଙ୍କର ଏଇ ଯେଉଁ ଡିସିଜନ୍ଟା କି ବ୍ୟାଙ୍କର
ପ୍ରାଇଭେଟାଇଜେସନ୍ ହେବାଟା, ଏଇ ଡିସିଜନ୍ଟା ସେ ସମସ୍ତଙ୍କୁ ମାନେ ସୁବିଧା ସମସ୍ତଙ୍କ ସୁବିଧାକୁ ଆଖି ଆଗରେ ରଖିକି ନେଇନାହାନ୍ତି। କ'ଣ ପାଇଁ ଯେତେବେଳେ ମୁଣ୍ଡ ପିଛା ଆୟ ହିଁ ଆମର ଏତେ କମ୍ ରହୁଛି, ମାସକୁ 8,000 ଟଙ୍କା, ଆମର 138 କୋଟି ଜନସଂଖ୍ୟା ଭିତରୁ କେତେ କୋଟି ଜନସଂଖ୍ୟା ତାଙ୍କର ନିଜ ପେଟ ପାଟଣା କାଟିକି ବ୍ୟାଙ୍କରେ ପ୍ରାଇଭେଟ ବ୍ୟାଙ୍କରେ ଯେଉଁଠି ମିନିମମ୍ ବାଲାନ୍ସ ରହୁଛି 5,000 ରୁ 10,000 ଟଙ୍କା ସେମାନେ ମାନେ ସେତିକି ଦେଇକି ସେ ବ୍ୟାଙ୍କର ଫ୍ୟାସିଲିଟି ପାଇପାରିବେ। ସେଇଟା ଆପଣମାନେ ବି ଚିନ୍ତା କରନ୍ତୁ, କ'ଣ ଆମେ ପାଇପାରିବା ସେ ଫ୍ୟାସିଲିଟି? 138 କୋଟି ଜନତାଙ୍କ ଭିତରୁ ଯଦି 38 କୋଟି ଜନତା ବ୍ୟାଙ୍କ ପ୍ରାଇଭେଟ ବ୍ୟାଙ୍କରେ ଫ୍ୟାସିଲିଟି ପାଇପାରିବେ, ଆଉ 100 କୋଟି ଜନତାଙ୍କୁ ବ୍ୟାଙ୍କ ସୁବିଧାରୁ ବଞ୍ଚିତ କରୁଛନ୍ତି ସରକାର। ତାଙ୍କର ଏଇ ଡିସିଜନ୍ ଦ୍ୱାରା 100 କୋଟି ଜନତାଙ୍କୁ ସେ ପୁରା ଆଖି ବନ୍ଦ କରିଦେଉଛନ୍ତି, ଆଉ ଅଳ୍ପ ସମୂହ ଗୋଟେ ସମୁଦାୟ ଗୋଟେ ଅଳ୍ପ ସମୁଦାୟର ଗୋଷ୍ଠୀକୁ ସେ ପୁରା ସପୋର୍ଟ କରୁଛନ୍ତି, ଆଉ ଆମ ପାଇଁ ଜନସାଧାରଣଙ୍କ ପାଇଁ ପୁରାପୁରି ଆଖି ବନ୍ଦ କରି ଦେଇଛନ୍ତି, ଆଉ ଆମକୁ କୌଣସି ଆମ ବିଷୟରେ କିଛି ବି ସେ ଭାବିନାହାନ୍ତି। ଏ ବିଷୟରେ ମାନେ ଯଦି ବ୍ୟାଙ୍କ ପ୍ରାଇଭେଟାଇଜେସନ୍ ହୋଇଯାଏ, କର୍ମଚାରୀମାନଙ୍କର ପର୍ସନାଲ୍ କ'ଣ କ୍ଷତି ହେବ ଆଉ ସାମୂହିକ କ'ଣ କ୍ଷତି ହେବ, ଆସନ୍ତୁ ଜାଣିବା। ସାର୍, ଆପଣଙ୍କ ପରିଚୟଟା? ମୁଁ ଚନ୍ଦ୍ରଶେଖର ସାହୁ, ଏଇ ଆମର ଷ୍ଟେଟ୍ ବ୍ୟାଙ୍କ ଷ୍ଟାଫ୍ ଆସୋସିଏସନ୍ର ମୁଁ ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ହିସାବରେ ଏଠି କାର୍ଯ୍ୟରତ ଅଛି, ଷ୍ଟେଟ୍ ବ୍ୟାଙ୍କରେ RBIରେ କାମ କରୁଛି। କିନ୍ତୁ UFU ମାନେ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିଅନ୍ରୁ ଏଠି ମୁଁ ଲିଡିଂ କରୁଛି। ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଆମର କ'ଣ କ୍ଷତି ହେବ, ଆମର କ'ଣ କ୍ଷତି ହେବ, ତାକୁ ଦେଖିକି ଆମେ ଏଇ ଧାରଣାକୁ ଓହ୍ଲାଇନୁ। ଆମର କ୍ଷତି କିଛି ବି ହେଉ, ଆମେ ଯେଉଁ ଧାରଣା ଦେଇଛୁ 2 ଦିନ, ଆମର 2 ଦିନର ବେତନକୁ କାଟିକି ଆମେ ଧାରଣାରେ ଦେଇଛୁ। କାହାକୁ କ'ଣ ପାଇଁ? ଜନ ପବ୍ଲିକମାନଙ୍କର ଆୱାରନେସ୍ ବଢ଼ାଇବା ପାଇଁ। ଯେଉଁ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଯେ ସବୁ ଘରୋଇକରଣ କରିଦେବେ, ଘରୋଇକରଣ କରିଦେଲେ କ'ଣ ଅସୁବିଧା ହେବ ତାକୁ ପବ୍ଲିକମାନଙ୍କୁ ବୁଝାଇବା ପାଇଁ ମୁଁ ଗୋଟେ ସିମ୍ବଲିକାଲ ମାନେ ଗୋଟେ ଫଟୋ ବ୍ୟାନର ହିସାବରେ ତାକୁ ଶୋ କରିଦେଇଛି ବି। ମାନେ ପ୍ରାଇଭେଟାଇଜେସନ୍ ଯଦି ଠିକ୍ କଥା, ତାହେଲେ କ'ଣ ମାନେ ଦେଶର ମାନେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1969ରେ 14 ବ୍ୟାଙ୍କକୁ ଜାତୀୟକରଣ ଘୋଷଣା କଲେ। କ'ଣ ପାଇଁ? ଦେଶର ଆର୍ଥିକ ସାମାଜିକ ସୁରକ୍ଷା ଓ ଛୋଟ ଛୋଟ ବେପାରୀ ବଣିକମାନଙ୍କୁ ଲୋନ୍ ସହାୟତା ଦେବା ପାଇଁ ନିଜ ଘରୋଇ ମାନେ ଜାତୀୟକରଣ ଘୋଷଣା କଲେ। ତାପରେ କ'ଣ ହେଲା, ଦେଶର ମାନେ ଏଗ୍ରିକ ଲୋନ୍ ମାନେ ଏଇ ଯେଉଁ ଫଟୋ ଦେଖାଯାଇଛି କେନ୍ ମାନେ ଏଇ ଗୋଟେ ଘରୋଇକରଣ ଯଦି ହେଲେ ସେଇ ବୁଢ଼ି ଏଇ ପବ୍ଲିକ ଏଇ ଯେତିକି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଲେଡ଼ି ଅଛନ୍ତି ତାଙ୍କୁ କ'ଣ ଘରୋଇକରଣ ବ୍ୟାଙ୍କ ତାଙ୍କୁ ତାଙ୍କର ସ୍ୱାର୍ଥରେ ଦେଖିକି ତାଙ୍କୁ ସାହାଯ୍ୟ କରିବ? କେବେ ବି କୌଣସି ଗୋଟେ ଘରୋଇକରଣ ସଂସ୍ଥା କେବେ ବି ମାନେ ଜନସାଧାରଣଙ୍କ ଦୃଷ୍ଟିରେ କାମ କରେ, ତାହାର ନିଜର ପ୍ରଫିଟ୍ ଯେଉଁଠି ଥିବ, ଯଦି ଲସ୍ ହେଲା ସେ ସଂସ୍ଥା ବି ବନ୍ଦ ହୋଇଗଲା। ସେଇଠି ଯଦି କାର୍ଯ୍ୟରତ କର୍ମଚାରୀ ବି ଥିବେ ସେମାନେ ବି ସବୁଦିନ ପାଇଁ କାମ କାର୍ଯ୍ୟହରା ହୋଇଯିବେ। ତେଣୁ ତାକୁ ଦେଖିକି ଆମର ଏକରେ ଆମର ଠିକ୍ ଅଛି, ଆମେ ନେକ୍ସଟ ଜେନେରେସନ୍କୁ ଦେଖିକି ଆମେ ଏଇ କଥା ମାନେ କହୁଛୁ। କୌଣସି ପ୍ୟାରେଣ୍ଟସ୍ କେବେ ବି ଚାହିଁବେ ତାଙ୍କ ପୁଅ ଝିଅ ନେକ୍ସଟ ଜେନେରେସନ୍ କେବେ କେଉଁ ଘରୋଇକରଣ କାମ କରିବ ବୋଲି କେଉଁ ବାପା ମାଆ ଚାହୁଁଛି? କେହି ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି ମୋ ପୁଅ କଲେକ୍ଟର ହେବ, ମୋ ପୁଅ ଗୋଟେ ପୋଲିସ ଅଫିସର ହେବ। ସମସ୍ତେ କ'ଣ କ'ଣ ପାଇଁ? ସରକାରୀ ନୌକରୀ, ସରକାରୀ ନୌକରୀ ହେଲେ ତାଙ୍କର ସାମାଜିକ ସୁରକ୍ଷା ଏଇସବୁ ତାଙ୍କର। ଆମେ ଯେମିତି ଲେଖା ହେଇଛି, ଯଦି ପ୍ରାଇଭେଟାଇଜେସନ୍ ବହୁତ ଅଚ୍ଛା ତାହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ'ଣ ପାଇଁ ଏତେ ଭିଡ଼ ଆଉ ପ୍ରାଇଭେଟ ହସ୍ପିଟାଲରେ ଏତେ ମାନେ ସ୍ଲୋ କ'ଣ ପାଇଁ? ଯଦି ପ୍ରାଇଭେଟାଇଜେସନ୍ ଏତେ ଭଲ, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ନିଟ୍ ଜେଇ IIM ସବୁ ଖୋଲୁଛି? ସବୁ ତ ପ୍ରାଇଭେଟ କରିଦିଅନ୍ତା, ସମସ୍ତେ ପଇସା ଦେଇକି ପାଠ ପଢ଼ିଦିଅନ୍ତେ। ଯଦି ଆଚ୍ଛା, ଅନୁଗୁଳର କେତେ ବ୍ୟାଙ୍କର ଆଜି କର୍ମଚାରୀମାନେ ଆପଣଙ୍କ ସହ ଆନ୍ଦୋଳନରେ ସମ୍ପୃକ୍ତ ଅଛନ୍ତି? ଅନୁଗୁଳ ସେଣ୍ଟରର ମିନିମମ୍ 400 କର୍ମଚାରୀ ଏହି ଧାରଣାରେ ଯୋଗ ଦେଇଛନ୍ତି। ସେମାନେ ଅନ୍ୟ ଅନ୍ୟ ଜାଗାରେ ଧାରଣାରେ ବସିଛନ୍ତି। ଏଇଠି ଆମର ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ୟୁନିଅନ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଇ ସବୁର କର୍ମଚାରୀ ସବୁ ଅଛନ୍ତି। ସବୁ ଅନ୍ୟ ଅନ୍ୟ କାନ୍ସର ନାଲକୋରେ କିଛି କର୍ମଚାରୀ ବସିଛନ୍ତି, ସେଠି ୟୁକୋ ବ୍ୟାଙ୍କ ଛକରେ କିଛି କର୍ମଚାରୀ ବସିଛନ୍ତି। ଏମିତି ସବୁ ଛକରେ କିଛି କିଛି ଆମର ବ୍ୟାଙ୍କ ଫ୍ରଣ୍ଟରେ ଧାରଣା ଦେଇଛୁ। ଆଚ୍ଛା, ଏଇ ଯେଉଁ 2 ଦିନ ସରକାରୀ ଛୁଟି ହେଲା ଆଉ 2 ଦିନ ଆପଣଙ୍କ ଧର୍ମଘଟ, ଏଇଥିରେ ଦେଶରେ ଆର୍ଥିକ ସ୍ଥିତିର କିଛି ପ୍ରଭାବ ପଡ଼ିବାର ସମ୍ଭାବନା? ବର୍ତ୍ତମାନ ତ ସବୁ ଇଲେକ୍ଟ୍ରୋନିକ୍ ଯୁଗ, ମାନେ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ ହୋଇପାରୁଛି, ବଟ୍ ଦେଶର କ୍ଲିୟରିଂ ବ୍ୟବସ୍ଥାଟା ବର୍ତ୍ତମାନ ଠପ୍। ତା ସହିତ ଜଣେ ଯଦି କୌଣସି ଲୋନ୍ ପ୍ରୋସେସିଂ ଡକ୍ୟୁମେଣ୍ଟ, କିଏ ଲୋନ୍ ପାଇଁ ଅପେକ୍ଷା କରିଦେବ ତା'ର ପ୍ରୋସେସିଂ, ସିଏ ବି ମାନେ ଅସୁବିଧାର ସମ୍ମୁଖୀନ। ତାଙ୍କ ପାଇଁ ଆମେ ଦୁଃଖିତ, କିନ୍ତୁ ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ 2 ଦିନର ବେତନକୁ ଜଳାଞ୍ଜଳି ଦେଇ ଆମେ ଏହି ଧାରଣାରେ ଆଜି ସରକାରକୁ ଟିକିଏ ଚେତାବନୀ ଦେବା ପାଇଁ ଆମେ ବସିଛୁ ଏଠି। ସର୍ବଭାରତ ସ୍ତରରେ ଆପଣ କେତେ ଜଣ କର୍ମଚାରୀ? ସର୍ବଭାରତୀୟ ସ୍ତରରେ ଆମର 10 ଲକ୍ଷ କର୍ମଚାରୀ ଏହି ଧାରଣାରେ ମାନେ ଡେମୋନ୍ଷ୍ଟ୍ରେସନ୍ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଉ 10 ଲକ୍ଷ କର୍ମଚାରୀଙ୍କର ମାନେ 10 ଲକ୍ଷ କର୍ମଚାରୀ ତାଙ୍କର
ମାନେ ସବୁ ଦାବି ଜଣାଇଛନ୍ତି ଯେ ତୁମେ ଘରୋଇକରଣ ବ୍ୟବସ୍ଥାଟା ବନ୍ଦ କର ଆମକୁ ଯେଉଁ କାରଣ ପାଇଁ ତୁମେ ଆପଣ ପ୍ରାଇଭେଟାଇଜେସନ୍ କରିବା ପାଇଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଲା NPA ନନ୍ ପରଫର୍ମିଂ ଆସେଟ୍ସ ମାନେ ଯେଉଁ ଲୋନ୍ ଯାଇଛି ବାହାରକୁ ସେଇଟା ରିଟର୍ନ ଆସୁନି ବ୍ୟାଙ୍କକୁ ତାର କିନ୍ତୁ ଆମେ ଚାହୁଁଛୁ ଯଦି ତୁମେ ଘରୋଇକରଣ ବଦଳରେ ଏଇ NPA କଲେକ୍ସନ୍ରେ ପାଇଁ ଯଦି ତୁମେ ଗୋଟେ ଶକ୍ତ ନିୟମ ତିଆରି କରିବ ତାହେଲେ NPA କଲେକ୍ସନ୍ ପାଇଁ ଆମକୁ ସୁବିଧା ହେବ ଆଉ ବ୍ୟାଙ୍କ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ ଆଉ ଯେଉଁ ପ୍ରକାର ସୁବିଧାରେ ବର୍ତ୍ତମାନ ଚାଲିଛି ଆଗକୁ ବି ସେହି ପ୍ରକାର ଚାଲିବ ତା ସହିତ ଆମର ଯେଉଁ ମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଧାରଣା ମୁଁ ପ୍ରତିବର୍ଷ 2 କୋଟି ଲୋକଙ୍କୁ ମାନେ ରୋଜଗାର ଯୋଜନା ଦେବି ତାର୍ଥ ନୁହେଁ ଯେ ସେ ଯେଉଁ କହିଥିବା ମାନେ ଗୃହମନ୍ତ୍ରୀ କହିଥିବା ବରା ପକୁଡ଼ି ବିକ ସେ କୌଣସି ପ୍ରକାର ସଂସ୍ଥାରେ ଜଣେ ଗୋଟେ ଚାକିରି କରିବା ପାଇଁ ଚାହୁଁଛି ପାଠ ପଢ଼ିଛି ସେଥିପାଇଁ ତ ଗ୍ରାଜୁଏସନ୍ କଲାପରେ ତୁମେ ଭୋକେସନାଲ୍ ଟ୍ରେନିଂ ଦେଇକି ତୁମେ ସେହି ହିସାବରେ ଏଜୁକେସନାଲ୍ ସିଷ୍ଟମ୍କୁ ଡେଭଲପ୍ କର ଲୋକ ସେହି ହିସାବରେ ଆୱେୟାର୍ ହେବେ କିନ୍ତୁ ଗୋଟେ ଲୋକ ଆଜିକୁ ମେଟ୍ରିକ୍ ପଢ଼ିଲା ପ୍ଲସ୍ ଟୁ ପଢ଼ିଲା ଗ୍ରାଜୁଏସନ୍ ସରିଲା ଯାଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସେ ତାର 2 ବର୍ଷ ସେଠି କୋଚିଂ ନେଲା ଧନ୍ୟବାଦ ଆଜି ଆସିକି ଆମେ ଏଇଟା ଦେଖିଲେ ଘରୋଇକରଣକୁ ପ୍ରତିବାଦ କରିକି ସଂଘ ତରଫରୁ ଯେଉଁ ବିଭିନ୍ନ ଦାବି ନେଇକି 2 ଦିନ ଧର୍ମଘଟ ଡାକରା ଦିଆଯାଇଛି ଅନୁଗୁଳ ନିର୍ମଳ ଗୁରାଲଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ ଫୋକସ୍ ପ୍ଲସ୍ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏଇଥିଲେ ଆମ ଛେଣ୍ଡିପଦା ପ୍ରତିନିଧି ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍ ରହିଲି ନମସ୍କାର